ଦୈତ୍ୟମେଳକ ପ୍ରଶ୍ନରେ କେତୋଟି ସ୍ତମ୍ଭ ଦିଆଯାଇଥାଏ ଚାରିଟି ଦୁଇଟି ପାଞ୍ଚଟି ତିନୋଟି ଉତ୍ତର ହେବ ତିନୋଟି ଦୈତ୍ୟମେଳକ ପ୍ରଶ୍ନରେ ମଝି ସ୍ତମ୍ଭରେ କ'ଣ ଦିଆଯାଇଥାଏ ଉଦ୍ଦୀପକ ପ୍ରତିକ୍ରିୟା ପ୍ରସଙ୍ଗ କେଉଁଟି ନୁହେଁ ଉତ୍ତର ହେବ ଉଦ୍ଦୀପକ ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନକର୍ତ୍ତା ବିଶ୍ଳେଷଣ କରିବା ସମୟରେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ ଗ୍ରେଡ଼ିଂ ନିରୂପିତ କଠିନତା ସ୍ତର ନମ୍ବର ପ୍ରଦାନ ପିଲାଙ୍କ ସ୍ତର ଉତ୍ତର ହେବ ନିରୂପିତ କଠିନତା ସ୍ତର ମନୋବିଜ୍ଞାନୀ ପିଆଜେଙ୍କ ମତରେ କେଉଁ ସ୍ତରର ପିଲାମାନଙ୍କର ମୃତ କଂକ୍ରିଟ୍ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ନିମ୍ନ ପ୍ରାଥମିକ ଉଚ୍ଚ ପ୍ରାଥମିକ ଉତ୍ତର ହେବ ନିମ୍ନ ପ୍ରାଥମିକ ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ ସୋପାନକୁ ବ୍ୟବହାର କରାଯାଇଥାଏ ଗୁଣଗୁଡ଼ିକ ଚିହ୍ନଟୀକରଣ ଗୁଣଗୁଡ଼ିକର ସୂଚକ ଗୁଡ଼ିକ ସୁନିର୍ଦ୍ଧିଷ୍ଟ କରାଯିବ ତଥ୍ୟଗୁଡ଼ିକ ଲିପିବଦ୍ଧ କରାଯିବ ଉପରୋକ୍ତ ସମସ୍ତ ସୋପାନ ଉତ୍ତର ହେବ ଉପରୋକ୍ତ ସମସ୍ତ ସୋପାନ ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହୃତ ହୋଇଥାଏ ପର୍ଯ୍ୟବେକ୍ଷଣ ସାଙ୍ଗସାଥିଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଆତ୍ମଗୁଣ ନିର୍ଦ୍ଧାରଣ ଉପରୋକ୍ତ ତିନୋଟି ଯାକ ଉତ୍ତର ହେବ ଉପରୋକ୍ତ ତିନୋଟି ଯାକ ପ୍ରଶ୍ନ ନମ୍ବର ବାଉନ ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର ପାଇଁ ନିମ୍ନୋକ୍ତ କେଉଁ ସାଧନ ବ୍ୟବହାର କରାଯାଇନଥାଏ ସାଙ୍ଗସାଥିଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯାଞ୍ଚ ତାଲିକା ଘଟଣାବଳୀ ବିବରଣୀ ଉତ୍ତର ହେବ ସାଙ୍ଗସାଥିଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ ଗୋଟିଏ ସର୍ବପୁରାତନ ସାଧନ ହେଉଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ ସାକ୍ଷାତକାର ଫର୍ଦ୍ଦ ଆତ୍ମପରିଚୟ ଫର୍ଦ୍ଦ ସାଙ୍ଗସାଥିମାନଙ୍କ ନିର୍ଦ୍ଧାରଣ ଫର୍ଦ୍ଦ ଉତ୍ତର ହେବ ସାକ୍ଷାତକାର ଫର୍ଦ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାବାତ୍ମକ କ୍ଷେତ୍ରର ଅଂଶବିଶେଷ ଶାରୀରିକ ଶିକ୍ଷା କର୍ମାନୁଭୂତି ଶିକ୍ଷା ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା ପରିବେଶ ବିଜ୍ଞାନ ଶିକ୍ଷା ଉତ୍ତର ହେବ ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ ହେଉଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନିର୍ଦ୍ଧାରଣ ମାପକ ସାଙ୍ଗସାଥି ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଉପରୋକ୍ତ ସମସ୍ତ ଉତ୍ତର ହେବ ଉପରୋକ୍ତ ସମସ୍ତ পর্যবেক্ষণ ফরদা ব্যবহার ہوئے۔ সরল ব্যবহার পর্যবেক্ষণ পাই জটিল ব্যবহার পর্যবেক্ষণ পাই నిర్దిష్ట ব্যবহার পর্যবেক্ষণ পাই দুর্বল ব্যবহার পর্যবেক্ষণ পাই উত্তর হবো জটিল ব্যবহার পর্যবেক্ষণ পাই